ସୁନା ପ୍ରିୟ ସେ କାଳିଆ ସୁନା, ସୁନାର ହାତ, ସୁନାର ପୟର, ସୁନାର କୁଣ୍ଡଳ, ସୁନାର କୁଟୀରରେ ବେଶ ହୋଇ ଭକ୍ତଙ୍କୁ ସୁନା ବେଶରେ ଦର୍ଶନ ଦିଅନ୍ତି। ଠିକ୍ ସେମିତି ସୁନା କୂଅର ପାଣିରେ ସ୍ନାନ କରନ୍ତି ଆମ ମହାପ୍ରଭୁ। ଖାଲି ମନୁଷ୍ୟମାନଙ୍କୁ ସୁନା ଭଲ ଲାଗିନଥାଏ, ଆମ କାଳିଆ ସାଆନ୍ତ ଭାରି ସୁନା ପ୍ରିୟ। ସେମିତି ସୁନା ବେଶରେ ସଜାଇ ହୁଅନ୍ତି, ସେମିତି ସୁନା ଥାଳିରେ ଖାଆନ୍ତି, ଆଉ ସୁନା କୂଅର ପାଣିରେ ସେ ସ୍ନାନ କରନ୍ତି। ବର୍ଷକୁ ଥରେ ମହାପ୍ରଭୁ ସ୍ନାନ କରନ୍ତି, କିନ୍ତୁ ଆଶ୍ଚର୍ଯ୍ୟର କଥା, ଥରେ ସ୍ନାନ କଲେ ମଧ୍ୟ ମହାପ୍ରଭୁଙ୍କୁ ଜ୍ୱର ହୋଇଯାଏ। ପ୍ରଭୁ ଜଗନ୍ନାଥ 35, ଶ୍ରୀ ବଳଭଦ୍ର 33, ମା ସୁଭଦ୍ରା 22 ଏବଂ ଶ୍ରୀ ସୁଦର୍ଶନ 18 କୁମ୍ଭ ମୋଟ 108 ଗରା ପାଣିରେ ସେ ଗାଧେଇଥାନ୍ତି। ପ୍ରକୃତରେ ଏହି ଜଳ ଭାରତବର୍ଷ ସବୁ ତୀର୍ଥ ମାନଙ୍କରୁ ଆସି ସୁବର୍ଣ୍ଣ ପାତ୍ରରେ ରଖି ଶ୍ରୀମନ୍ଦିରର ବାହାର ବେଢା ବା ଉତ୍ତର ଦିଗକୁ ସନ୍ନିକଟ ମା ଶୀତଳାଙ୍କ ନିକଟରେ ଥିବା କୂଅରେ ରଖାଯାଏ। ତେଣୁ ପ୍ରତି ସ୍ନାନ ପୂର୍ଣ୍ଣିମା ଦିନ ଏହି କୂଅର ଢାଙ୍କୁଣୀ ଖୋଲାଯାଏ ଏବଂ ସେହି ସୁନା କୂଅରୁ 108 ପାଣି ଗରା ଆଣି ଜଳ ଅଧିବେଶନ ଘରେ ରଖାଯାଏ। ତାପରେ ଏହି ଜଳରେ କର୍ପୂର, ଚୁହା, ଚନ୍ଦନ ଆଦି ସୁବାସିତ ଦ୍ରବ୍ୟମାନ ମିଶାଇ ଅଧିବାସ କରାଯାଏ। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କୁ ଏହି ଜଳରେ ସ୍ନାନ କରାଯାଏ। ଏହି କୂଅର ନାମ ସୁନା କୂଅ ବୋଲି କୁହାଯାଏ। ଏହି କୂଅଟିର 50 ଫୁଟରୁ ଅଧିକ ଗଭୀର ଓ ଗୋଲାକୃତି ଅଟେ। ଏହି କୂଅଟିକୁ ସଦାସର୍ବଦା 4 ଫୁଟ ସିମେଣ୍ଟ ଚାଦରରେ ଆବୃତ କରି ରଖାଯାଏ। ଏହି ସ୍ନାନ ଉତ୍ସବରେ ଜଗନ୍ନାଥଙ୍କ ଭାଇ ଭଉଣୀ ଓ ସୁଦର୍ଶନଙ୍କ ସହ ଦର୍ଶନ କଲେ ମହାପାପରୁ ମୁକ୍ତି ମିଳେ ବୋଲି କୁହାଯାଏ। କୁହାଯାଏ ଯେ ଏହି ଯାତ୍ରାଟି ସବୁଠୁ ବଡ଼ ଶ୍ରେଷ୍ଠ ଯାତ୍ରା। ଶ୍ରୀ ଜଗନ୍ନାଥ କେବଳ ବ୍ରହ୍ମ କି ବ୍ରହ୍ମାଣ୍ଡର ଠାକୁର ନୁହନ୍ତି, ସେ ପ୍ରେମ, ଭକ୍ତି ଓ ହୃଦୟର ଠାକୁର ବୋଲି କୁହାଯାଏ। ଏହା ସ୍ନାନ ଯାତ୍ରାର ଏକ ବିରାଟ ବଡ଼ ପ୍ରମାଣ ଅଟେ। ଜୟ ଜଗନ୍ନାଥ।